କିରେ କାହ୍ନୁ, ଆଜି କଣ ଏକଲା? ଆଜି କଣ ଏଠି ଏକଲା ବସିଛୁ? ଅନନ୍ତ କୁଆଡେ ଗଲା କି? ଦାଦା, ଆସିବା ଘରେ ଅଛି। ଆରେ, ସେ କଣ ଏତେ ବଡ ପିଲା ହେଣି ଘରେ ରହିଛି? ଦାଦା, ତମେ ଗୋଟେ କଥା ଜାଣିଛ? ଆରେ, କଣ କିରେ? କଣ କଥା ଅଛି କହ। ତ ସାଇକେଲ କିଣିବା ପାଇଁ ପଇସା ରଖୁଛି। ହଉ, ତୁ ଯା। ହଉ ଯା, କଣ କରିବୁ କର। ଅନନ୍ତ! କଣ ହେଲା ଦାଦା? ଆରେ, ପଇସା ପତ୍ର ଭାରି ଅଭାବ ଥିଲା, କିଛି ଦେଇଥାନ୍ତୁ। ମୁଁ 4-6 ଦିନ ଭିତରେ ତୋତେ ଘରକୁ, ତୋ ଘରେ ଆଣି ତୋତେ ଦେଇଦେବି ପଇସା। ହେଇ ନିଅ, ଏଥିରେ କିଛି ପଇସା ଅଛି। ହଉ ରେ ବାପା। 4 ବର୍ଷ ପରେ। 4 ବର୍ଷ ହେଇଗଲାଣି, ଗୋପବନ୍ଧୁ ବାବୁ ପଇସା ଦେଲେନି। ଆଜି ଯାଇ ତାଙ୍କ ପାଖରୁ ପଇସା ଆଣିବି। ଗୋପବନ୍ଧୁ ବାବୁ! କିଏ ରେ? ଅନନ୍ତ କି ରେ? ଆ, ବସିବା। କଣ ହେଲା କିରେ, ଆଜି ମୋ ଘର ଆଡେ କଣ ଆସିଛୁ? ଆଉ କଣ କହିବି, 4 ଦିନ କହି 4 ବର୍ଷ ଗଲାଣି। ପଇସାଟି କେବେ ଦବ? ପଇସା ଦେବି, ଦେବି। ମୋ କଥା ଯଦି ତମେ ମାନିବ, ତମ ପଇସା ମୁଁ ଏଇ ସାଙ୍ଗେ ସାଙ୍ଗେ ଆଣିକି ଦେବି। କଣ କୋଉ କଥା କହୁନା? ହଁ ଅନନ୍ତ, ତମେ ଯଦି ମୋ କଥା ମାନିବ, ତମ ପଇସା ସାଙ୍ଗେ ସାଙ୍ଗେ ଫେରେଇ ଦେବି। କୋଉ କଥା କହୁନା ଦାଦା? ଦେଖ ଅନନ୍ତ, ତୁମେ ଏଇକ୍ଷଣି ଛୋଟ ପିଲା ଅଛ। ତୁମେ ଯେତେବେଳେ ଗାଁରେ ଯାଉଛ, ବହୁ ଗରିବ ଲୋକଙ୍କୁ ତମେ ଭେଟୁଛ, ତାଙ୍କ ଦୁଃଖ ତମେ ବୁଝୁଛ। ତୁମେ ଏଇକ୍ଷଣି ଛୋଟ ପିଲା ଅଛ। ତୁମେ ଯେତେବେଳେ ସାଇକେଲଟିଏ କିଣିବ, ସେତେବେଳେ ତୁମେ ଆଉ ଗାଁ ରାସ୍ତାରେ ଯିବନି। ତୁମେ ରୋଡ଼ରେ ଯିବ, ମେନ୍ ରୋଡ଼ରେ ଯିବ। ଆଉ ଦୁଃଖ ତୁମେ ଜାଣିପାରିବନି। ତୁମେ ଯେତେବେଳେ ଛୋଟ ଅଛ, ଏଇକ୍ଷଣି ଅଛ, ତୁମେ ବଡ଼ ଭାବୁଛ, ବଡ଼ ହେଲେ ଗରିବ ଲୋକ ପାଇଁ କେତେ କ'ଣ କରିବ। ହେଲେ ସାଇକେଲଟେ କିଣିଲେ ତମେ ଗରିବ ଲୋକ ପାଇଁ କିଛି କରିପାରିବ। କାରଣ ତମେ ସାଇକେଲରେ ଆଉ ଗରିବ ଲୋକଙ୍କ ଘର ଦେଇ ଯିବନି, ତମେ ମେନ୍ ରୋଡ଼ରେ ହିଁ ଯିବ। ପଇସା ସେଥିପାଇଁ ମୁଁ ତୁମଠାରୁ ତୁମ ପଇସା ମୁଁ ଆଣି ରଖୁଛି। ହଉ ଦାଦା, ମୁଁ ଆଉ ଏବେ ସାଇକେଲଟେ କିଣିବିନି। ରୁହ ଅନନ୍ତ, ରୁହ। ଏଇ ସାଙ୍ଗେ ସାଙ୍ଗେ ଆଣି ତୁମ ପଇସା ମୁଁ ତୁମକୁ ଦେଉଛି। ଆପଣଙ୍କ ଆଗରେ ମୋ ମଥା ନଇଁ ଯାଉଛି। ଥାଉ ବାପା, ଥାଉ। ଏମିତି ସୁଖ ଶାନ୍ତିରେ ଦୁଃଖ ସମସ୍ତଙ୍କର ବୁଝୁଥାଉ ବାପା। ଚାଲ।